ଆମର ଏଇଠି ସବୁ ବୋବାଲ ଏକଦମ ବୁଝିଲୁ, ଆଉ ଯାହା ଆମେ ଖାଇବା ଖାଇବୁ ତୋର ପଗଳା ହେଇଯିବୁ ତୁ କୋଲାଙ୍ଗାର ଜାଣିପାରୁନୁ, ଦହିଟା ଗଳୁଛି ପକେଇ ଗୋଟେ ତେଲ ଗୋଟେ ଛୁଙ୍କ ମାରିବୁ ନା କିଛି ଜାଣିନି, ଗୋଟେ କ'ଣ ଦେଉଛୁ ତୋତେ ଶିଖିବାକୁ ପଡ଼ିବ, ଏଡ଼େ ବଡ଼ ଝିଅଟେ ହେଲୁଣି ଶିଖିନୁ ଗୋଟେ ଜାଣିନୁ ଦହି ପରେ ପଡ଼େ ଛୁଙ୍କ ପଡ଼େ ନନ୍ସେନ୍ସ ଗୋଟେ ଗୋଟେ ଝିଅଟେ ଜାଣିପାରୁନୁ କ'ଣ କହୁଛି କେମିତି କଣ ରହେ, ବଟ ମୁଁ ଗୋଟେ ଜିନିଷଟେ କହିଦିଏ, ଆମ ଶୁଭଜିତ ଯେତିକି କ୍ୟୁଟ୍ ନୁହେଁ ଆଣ୍ଟି ବେଶୀ କ୍ୟୁଟ୍, ଆଉ ତା ସହିତ ଡେବ୍ୟୁ ବି କରିସାରିଛନ୍ତି ଭିଡିଓସରେ ମଲ୍ଟିପଲ୍ ଟାଇମ୍ସ ୟେସ୍, ଆଣ୍ଡ ଲୋକ ଇନଫ୍ୟାକ୍ଟ ମୋ ମାମାକୁ ବାଟରେ ଯାଇ କୁହନ୍ତି ଆପଣ ଶୁଭଜିତଙ୍କ ମା ନା, ମୋ ମମିକୁ ବି ମାନେ ଏତେ ପ୍ରାଉଡ୍ ଫିଲ୍ ହୁଏ ନା ମତେ ଲାଗେ କି ହଁ ୟାର ମୁଁ କିଛି କଲି ଲାଇଫରେ ବୋଲି, ଆକ୍ଚୁଆଲି ଯେଉଁଟା କହିଲୁ ନା ବହୁତ ସତ କଥା କହିଲୁ, ଏଇଟା ମୋର ବି ଘର ଲୋକଙ୍କ ସହିତ ହୁଏ, ଆଣ୍ଡ ମୁଁ ବି ତେଲ ବେଶୀ ଖାଏନି, ଆଉ ଛୁଙ୍କ ମୁଁ ଜାଣିଥିଲି ତୁ କରିଦେଲୁ ଠିକ ଅଛି, ବଟ ମୁଁ ଜାଣିଥିଲି ଏଇଟା ମୁଁ କଲି, ବରାଟା ବି ମୁଁ ତୋର ଛାଣି ଏମିତି ହାଛୁଥିଲି ଟିକେ ସେଟା ବି କରିଦେଲି, ତାପରେ ଏଇଟା ବି ମୁଁ ବରାଟା ପକେଇବି ତ ହଁ ତାକୁ ସୁପ୍ କରିବା ନା ପକେଇଲା ପରେ, କଟକରେ ଫେମସ୍ ସବୁ ଡାଇଲଗ୍ ଅଛି ଟିକେ କହିଲୁ, କଟକ ଷ୍ଟାଇଲ୍ରେ ଟିକେ କହିଦେଲୁ ମୋତେ, କଟକ ଷ୍ଟାଇଲ୍ରେ ଦେଖେ ଆମର ଏଇଠି ସବୁ ବୋବାଲ ଏକଦମ ବୁଝିଲୁ, ଆଉ ଯାହା ଆମେ ଖାଇବା ଖାଇବୁ ତୋର ପଗଳା ହେଇଯିବୁ ତୁ ଛାଡ଼େ, ତୁ ତ ପଗଳା ବଗଳା ରଖିଥା, ଆପଣ ମାନେ ବି ଏତେ ପଗଳା ହୁଅନ୍ତୁନି, ଏଇ ଭିତରେ ଦେଖିଦିଅନ୍ତୁ ଗୋଟେ ସୁନ୍ଦର ରିକ୍ୟାପ୍ ଆମ ଦହିବରାର। ଦହିବରା ଆଳୁଦମ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ପ୍ୟାନ୍‌ରେ 3-4 ଚାମଚ ସୋରିଷ ତେଲ ଗରମ କରି ପିଆଜ ରସୁଣ ଅଦା କଞ୍ଚାଲଙ୍କାର ପେଷ୍ଟ ପକାଇ ଭଲ ଭାବେ ଭାଜି ଦିଅନ୍ତୁ, ପରେ ଏଥିରେ ପାଖାପାଖି 1/2 ଚାମଚ ହଳଦୀ, 1/2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, 1/2 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଭାଜି ସେଥିରେ କଟା ଆଳୁ ପକାଇ ଭଲ ଭାବେ ଘାଣ୍ଟି ସିଝିବାକୁ ଦିଅନ୍ତୁ। ଏବେ ଗୋଟିଏ ବାଉଲ୍ରେ 2-3 ଘଣ୍ଟା ଭିଜା ଯାଇଥିବା ବିରି ନେଇ ବରା ପିଠୋ ତିଆରି କରନ୍ତୁ। ଏବେ ଅନ୍ୟ ଗୋଟିଏ ପ୍ୟାନ୍ରେ ତେଲ ଗରମ କରନ୍ତୁ ଏବଂ ପିଠୋରୁ ବରା ଭାଜି ନିଅନ୍ତୁ। ଗୋଟିଏ ବାଉଲ୍ରେ 2-3 ଚାମଚ ଦହି ଏବଂ ଅଳ୍ପ ପାଣି ମିଶାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ 1/2 ଚାମଚ ସୋରିଷ ତେଲ, ଅଳ୍ପ ଜିରା, 4-5 ଭୃଷଙ୍ଗ ପତ୍ର ପକାଇ ଛୁଙ୍କ ତିଆରି କରି ଦହିରେ ମିଶାଇ ଦିଅନ୍ତୁ ଏବଂ ସେଥିରେ ବରା ସୋକ୍ କରିଦିଅନ୍ତୁ। ପ୍ରସ୍ତୁତ ଦହିବରାକୁ ଆଳୁଦମ ସହ ଏବେ ସର୍ଭ କରନ୍ତୁ।